ଏପଟେ ପୁରା ଏସି ଆରେ ମେନ୍ ଜିନିଷ ଏପଟେ ଅଛି ଦେଖନ୍ତୁ ଏଇଟା ହେଉଛି ପ୍ୟାରଟ୍ ଫିସ୍ ଆ ମସ୍ତ ହେଇଛି ପୁରା ସ୍ଲୋ ମୋସନ୍ରେ ପୁରା ପହଁରୁଛି ନା କେଡ଼େ ହେଇଛି ଦେଖିଲେ ହାତ ଯେଡ଼ିଟେ ସିଏ ସେଡ଼ିଟେ ବଡ଼ଟା ଏଇଟା ସବୁଠୁ ଏଇଟା ଛୋଟ ଗୁଡ଼ା ମୋରେ ଫିସ୍ ମୋରେ ଇଲ୍ ଇଲ୍ ତ ନୁହଁ ଏଇଟା ହେଉଛି କ'ଣ ଫାୟାର୍ ମାଉଥ୍ ଏଇଟା ଫାୟାର୍ ମାଉଥ୍ ଇଲ୍ କାହିଁ ଇଲ୍ ନାହିଁ ଏଥିରେ ନା ନା ଅଛି ଅଛି ତା ଭିତରେ ଅଛି ଜାଣିଲୁ ଏ ପାଖକୁ ଦେଖିଲା ବେଳକୁ ମୁଣ୍ଡଟା ବୁଲିଲା ଭଳିଆ ଲାଗୁନି ଥ୍ରୀ ଡି ଭଳିଆ ଲାଗୁଛି ଏଠି ତାକୁ କେମିତି ଯାଉନୁ ପାଖକୁ ଯାଇକି ଦେଖେ କେମିତି ଲାଗୁଛି ମୁଣ୍ଡଟା ବୁଲିଲା ଭଳିଆ ଲାଗୁଛି ମୋତେ ଲାଗୁନି ହଁ ଆସୁଛି ଅନେଲା ଅନେଲା ଆସିଲା ଦେଖ ଆସିଲା ଦେଖିଲ ଦେ ପ୍ରିୟା ଦେଖେ ମୁଁ ଯେଉଁଗୁଡ଼ା ହାତ କରୁଛି ସେଗୁଡ଼ା ଆସୁଛି ବା ଏଇଟା ଗୋଟେ ଅଲଗା ଟାଇପ୍ର ଦେଖାଉଛି ଏଇଟା ଅଲଗା ଓଇ କହିକିରେ ଦେଖ ପ୍ରିୟା ଏଇଟା ଦେଖ ଏଲିଗେଟର ଗାର୍ ଦେଖିସାରିଲେଣି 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 ପୁରା କୁମ୍ଭୀର ଭଳିଆ ଦେଖାଉଛି ନା ପୁରା ଗିଟୋ ଭାଇ କେଡ଼ ଗୋଟେ ହେଇଛି ଦେଖିଲେ ପାଖାପି ଅଢ଼େଇ ଫୁଟ ମୁହଁଟା ଦେଖିଲେ କେଡ଼ ଗୋଟେ ହେଇଛି ଭାଇ ପୁରା କୁମ୍ଭୀର ମାଛ ମାଛ ଆଉ କୁମ୍ଭୀର ପୁରା ଜଏଣ୍ଟ ହେଇଯାଇଛି କିନ୍ତୁ ଏଇଟା ହେଉଛି ଟାଇଗର ସାର୍କ ମସ୍ତ ହା ବଡ଼ ବଡ଼ ସାଇଜ୍ ପୁରା ଟାଇଗର ସାର୍କ ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଦଶଟା ଅଛି ଆଉ ଏଇଟା ଦେଖନ୍ତୁ ପାକୁ ଆରେ ଏଇଟା ରୂପଚାନ୍ଦୀ ମାଛ ଭଳିଆ ଦେଖାଉଛି ଏଇଟା ରୂପଚାନ୍ଦୀ ମାଛ ଭଳିଆ ଦେଖାଉନି ଆସୁଛି ଆସୁଛି ସ୍ଲୋରେ ଆସୁଛି ସାଙ୍ଗମାନେ ଖାଲି ଆଇପିଏଲ୍ ଦେଖନ୍ତୁନି ନିଜର ଓପିନିଅନ୍ ବି ଦିଅନ୍ତୁ ଆଉ ବହୁତ ସାରା ପ୍ରାଇଜ୍ ଜିତନ୍ତୁ ସେଇଟା ବି ଲୋଟସ୍ 365.inରେ ଏ ଆପ୍ରେ ବହୁତ ସାରା କ୍ୱେଶ୍ଚିନ୍ ରହିବ ଯେମିତିକି ମ୍ୟାଚ୍ କିଏ ୱିନ୍ କରିବ ଟସ୍ କିଏ ୱିନ୍ କରିବ ଏମିତି 50ରୁ ଅଧିକା କ୍ୱେଶ୍ଚିନ୍ ରହିବ ଆପଣ ଖାଲି ଏଥିରେ ନିଜର ଓପିନିଅନ୍ ଦେଇକି ବହୁତ ସାରା ପ୍ରାଇଜ୍ ଜିତିପାରିବେ ତ ଏବେ ଯାଇକି ଲୋଟସ୍ 365ରେ ରେଜିଷ୍ଟର କରନ୍ତୁ ଆଉ ପାଆନ୍ତୁ 365 ବୋନସ୍ ଏଠି ଆପଣଙ୍କୁ ମିଳିବ 1-to-1 24-hour କଷ୍ଟମର ସପୋର୍ଟ ଏ ଆପ୍ରେ ଖେଳନ୍ତୁ 10 million ଅଧିକା ୟୁଜର୍ସ ଥିରେ କ୍ରିକେଟକୁ ଛାଡ଼ିକି 200+ କ୍ୱେଶ୍ଚିନ୍ ଅଛି ଯେଉଁଥିରେ ଆପଣ ଖାଲି ଓପିନିଅନ୍ ଦେବେ ଆଉ ପାଇବେ ବଡ଼ ବଡ଼ ପ୍ରାଇଜ୍ ନବାଜୁଦ୍ଦିନ ସିଦ୍ଦିକି ଉର୍ବଶୀ ରାଉତଲା ସୁନୀଲ ସେଟ୍ଟି କାଜଲ ଅଗ୍ରୱାଲ ଆଉ ନେହା ଶର୍ମା ଭଳିଆ ବଢିଆ ବଢିଆ ସେଲିବ୍ରିଟି ଏ ଆପ୍ରେ ବ୍ରାଣ୍ଡ ଆମ୍ବାସଡର ଅଛନ୍ତି ତ ଡେରି କରନ୍ତୁନି ଯାଆନ୍ତୁ ରେଜିଷ୍ଟର କରନ୍ତୁ lotus365.inରେ ଏଇଟା ପାଖାପାଖି ବୋଧେ 3 ଫୁଟ ପ୍ଲସ୍ ଥିବ ନା ସମସ୍ତେ ବାଉଣ୍ଡ୍ରି ହେଇଛି ତୁ ଗଳି କ'ଣ ପଡ଼ୁଛି ଏଗୁଡ଼ା ସିଲଭର ସାର୍କ ଭାଇ ଫାର୍ଷ୍ଟ ଟାଇମ୍ ଦେଖିଲି ପିରାନା ଆରେ ଭାଇ ସବୁବେଳେ ମୁଭିରେ ଦେଖୁ ଭାଇ ଦାନ୍ତ ଦେଖ ପୁରା ଉଡ଼େଇ ଦେବ ପୁରା ସବୁଠୁ ଡେଞ୍ଜରସ୍ ଫିସ୍ ଜାଣିଛ ନାଇଁ ପିରାନା ପୁରା ଗୁଣ୍ଡ କରିଦେବେ ଖାଇକି ଦାନ୍ତ ଦେଖାଉଛୁ ଜାଣେ ଏଇଟା କେଉଁ ମାଛ ଜେବ୍ରା ଜେବ୍ରା କ୍ୟାଟଫିସ୍ ନାମ ଏଇଟା ଅଲଗା ଏଇଟା ଅଲଗା ଆରେ ନା ନାହିଁ ଏଇଟା ମୋତେ ଲାଗୁଛି କହିଲୁ ଯେଉଁ କ'ଣ ଏଇଟା କହନ୍ତି ଶଙ୍କର ମାଛ ଆଖି ଭାଙ୍ଗିଛୁ ଭାଙ୍ଗିଛୁ ଖାଇବ କହୁଛି ସବୁ ଖାଇବ କହ ରହିଯା ରହିଯା ପେଟ ଫୁଲ ହେଇଗଲା ରହିଯା ରହିଯା ଖାଇଦେଲୁ ଏ ମାଛଟା ନା ଜାଣିପାରୁଛୁ ଆମେ ଯେତେବେଳେ ପାଖକୁ ଆସୁଛୁ ନା ସେ ଆମ ପାଖକୁ ଆସୁଛୁ ହେଲା ଜାଣିଗଲାଣି ପୁରା ଦେଖନ୍ତୁ ନା କେଡ଼ ଗୋଟେ ହେଇଯାଇଥିଲି କ୍ଲୋରୋପିକ୍ସ ତ ମୁହଁଟା ଦେଖ କେମିତି ଦେଖାଉଛି ଆଗଟାକୁ ଆ ଡେଞ୍ଜର ପୁରା କେଡ଼େ ଗୋଟେ କାତି ଦେଖନ୍ତୁ ବଡ଼ ବଡ଼ ସାଇଜ୍ କାତି ଏ ପାଖାପାଖି ଅଢ଼େଇ ନାହିଁ ବେଶୀ ହେବ 4-5 kg ଗଣ ହେବ ସେପଟେ ଗୋଟେ ସେକ୍ସନ୍ ରହିଲା ଆଉ ଗୋଟେ ଲେଫ୍ଟରେ ଅଛି ହେଲା ଦେଖନ୍ତୁ ଏଠି ଅଛି ଆମାଜନ୍ ଭାଇ ଅଲଗା ପ୍ରକାର ମାଛ ଏ ଗ୍ଲାସ୍ରେ ଟିକିଏ ମଳି ହେଇଗଲାଣି କ'ଣ ଦେଖାଉଛି କହିଲୁ ପୁରା ଏ ଡିଫରେଣ୍ଟ ସବୁ ନା ଏ ମାଛ କେବେ ଆମେ ଦେଖିନେ ଭାଇ କଲର୍ ଦେଖିଲା ତା ଦେହରେ କଲି ଦେଖିବା ଏଇଠି ଦେଖ ପୁରା ସାଇନିଂ କରୁଛି ନା ଆମାଜନ୍ ଏ ସେମ୍ ପିସ୍ ଏଠି ଗୋଟେ ଅଛି ହଁ ଏଇଟା ଛୋଟଟା ଆରେ ଏଇଟା ଆକ୍ଚୁଆଲି ନାଁଟା ବୋଧେ ହେଲା ନା ଅଲଗା ଅଲଗା ଅଛି ବୋଧେ କାହିଁକିନା ସେଇଟା ଟିକେ ମୋଟା ନା ସେମ୍ ତ ଦେଖାଯାଉଛି କିନ୍ତୁ ଆରୱାନା ଲେଖାହେଇଛି ଆରୱାନା ଅଲଗା ଲେଖା ହେଇଛି ସେଇ କଥା ତ କହୁଛି ସାଇଜ୍ 4 feet ଦେଖନ୍ତୁ କ୍ୟାଟଫିସ୍ ହ୍ୱାଇଟ୍ ସାର୍କ
ଏଇଟା ହ୍ୱାଇଟ୍ ସାର୍କ, ସେଇଟା ହେଉଛି କ୍ୟାଟଫିସ୍ ଭାଇ। କେଡ଼ ବଡ଼ ହେଇଛି ଭାଇ, ମାନେ ଆର ହାଇଟ୍ କେତେ ଆସନ୍ତି ତ କ୍ୟାଟଫିସ୍ର? ପାଖାପାଖି 5 ଫୁଟ ହେଲା। ଦେଖନ୍ତୁ ଆର ହେଉଛି 36 ଇଞ୍ଚ। ହଁ ଏଇଟା ହ୍ୱାଇଟ୍ ସାର୍କ, ପୁରା ହ୍ୱାଇଟ୍ ନା। ଆଉ ଏଇଟା ଭାଇ କେଡ଼ ବଡ଼ ହେଇଛି ଦେଖନ୍ତୁ ଭାଇ କ୍ୟାଟଫିସ୍ଟା। ଗୋଟେ ଜିନିଷ କ'ଣ କହିଲେ, ଯେତେବେଳେ ଆସୁଛନ୍ତି ନା, ମାନେ ଏମିତି ଦୂରରୁ ଦେଖିବେନି, ଗୋଟେ ଷ୍ଟାଇଲ୍ରେ ଦେଖିବେ, ପୁରା ଆପଣଙ୍କୁ ପୁରା 3D ଭଳିଆ ଦେଖାଯିବ ହେଲା। ବାସ୍ ଏଇଭଳିଆ ଦେଖିବେ ହେଲା, ପୁରା ମୁହଁଟା ନାହିଁ, ପାଖକୁ ନେଇଯିବେ, ଲାଗିବନି ଆଖି ପାଖରେ ଏଇଟା ସବୁ ଅଛନ୍ତି, ପୁରା 3D ଭାଇ କେଡ଼ ଗୋଟେ ହେଇଛି ଦେଖିଲେ ଏଇଟା। ବାପରେ ବାପ୍, ଆକୁ ଆହୁରି ବଡ଼ ଦରକାର ନା। ପାଟିଟା ଦେଖିବା, ହାତ ପଶିଯିବ। ୱାଓ, ସେ କ୍ୟାମେରାଟା ଦେଖି ପଳାଇଲା ବୋଧେ। ପ୍ରିୟା ପୁରା ଲାଗିଯାଇଛି DSLR ଧରିକି ହେଲା, ତା ପଛପଟେ କ୍ୟାଟଫିସ୍ର ହଟୁନି। ଏଇଟା ବି ସେମ୍ ଦେଖନ୍ତୁ, ଆର ଆନା ଏଇଟା ବି ସେ ଯେଉଁ ଫାଷ୍ଟ ଦେଖିଥିଲେ ନା, ତାରି ଭଳିଆ ସାଇଜ୍, ବଡ଼ ସାଇଜ୍ ଟାଇଗର ଫିସ୍। ଏଇଟା ତ ସେପଟେ ବି ଥିଲା, ସେମ୍ ସେମ୍। ଏଇଟା ଗୋଟେ ଛୋଟ ଛୋଟ କ'ଣ ଗୋଟେ ଅଛି, ଟାଇଗର ସାର୍କ, ମାନେ ତା'ର ଯେଉଁ ପତାରା ନା ହେଇଛି କ'ଣ କହିଲେ ରେଡ୍ କଲର୍, ଆଉ ପୁରା ବ୍ଲାକ୍ ହେଲା। ଦେଖନ୍ତୁ ଏଇଟା ହେଉଛି କୋଇ ଫିସ୍, ଦେଖିଲେ ତ ବଢ଼ିଆ କୋଇ ଫିସ୍ ନୁହଁ, ମସ୍ତ ହେଇଛି। ହଁ କୋଇ ମୁଭି ଗୋଟେ ଦେଖିଥିବି, ଆନିମେଟେଡ଼ ମୁଭି, ତୁ ଦେଖିନୁ ବୋଧେ କୋଇ ନୁହଁ ତ, ସେଇଟା ହେଉଛି ମୁଁ ତ ଭାଇ ନାଇଁ ଆନିମେଟେଡ଼ ମୁଭି ତ ଭାଇ ମୁଁ ଦେଖିଦେଇଛି, ତା ଦେହରେ ଗୋଟେ କୋଇ ଥିଲା, କିନ୍ତୁ ସେ ମୁଭି ନାଁଟା ହେଲା କ'ଣ କହିଲୁ, ମନେ ପଡ଼ୁନି ବେ। ଆପଣ ମୋତେ ମନେ ପଡ଼ୁଛି ଜିନିଷ କମେଣ୍ଟ କରିବେ, ମୁଭି ନାଁଟା ଆକ୍ଚୁଆଲି ମୁଁ ମନେ ପକେଇ ପାରୁନି। ଏଇ କୋଇ ଫିସ୍ ଥିଲା କୋଇ, କିନ୍ତୁ ଫିଲ୍ମ ନା କୋଇ ନୁହଁ, ଫିଲ୍ମ ନା ଅଲଗା ଥିଲା, ବୁଝିପାରିଲେ ତ। ହଁ ସେଥିରେ ଆଉ ଗୋଟେ ଫିସ୍ ଥିବ, ସେ ହଜିଯାଇଥିବ, ତ ଲାଷ୍ଟକୁ ଘରୁ ରିଟର୍ନ କରିବ, ସେଇ ଫିସ୍, ସେଇ ଫିସ୍ ହେଲା କୋଇ। ଏଠି ଅଛି ହ୍ୱାଇଟ୍ ସାର୍କ, ଟାଇଗର ସାର୍କ, ଦୁଇଟା ମିଶିକି ଅଛନ୍ତି। ହଁ ସାର୍କ ସାର୍କ ବଡ଼, ଏ ଗୋଟେ ଘରୁ ନେଇଗଲା ହଁ ତମ। ଏଇଟା କ'ଣ କ୍ୟାଟଫିସ୍ ସାର୍କ, ଡିଫରେଣ୍ଟ ପୁରା, ଆଖିଆର ଦେଲି କେମିତି, ଆଖିଆର ବାଟି ଭଳିଆ ହେଇଛି ପୁରା, ଥୁମୁଣିରୁ କ'ଣ ଗୋଟେ ହେଇଯାଇଛି, ଆଉ ଗୋଟେ ଆଖି ଭାରି ପଡ଼ୁଛି ନା କ'ଣ, ସମସ୍ତଙ୍କ ମୁହଁରେ ସେୟା ଗୋଟେ ଗୋଟେ। ଏଇଟା ବି ସେମ୍ ଫିସ୍, କିନ୍ତୁ ଏଇଟା ହେଉଛି ବ୍ରାଉନ୍ ଆର ନା, ବ୍ରାଉନ୍ କଲର୍ର। ଏପୁଡ଼ିଆ ଏପୁଡ଼ୁ କାସେ, ସେତିକି ଥାଉ ସେତିକି ଥାଉ, ସବାଇସ୍ ଶିଖିଗଲୁ ତୁ? ନାଇଁ ପ୍ରିୟା ଆକ୍ଚୁଆଲି ଧୀରେ ଧୀରେ କ୍ୟାମେରା ଧରିବା ଶିଖେଇଲେଣି, ତାକୁ ସେ ଆଉ କେତେଦିନ ପରେ ଗୋଟେ ବ୍ଲଗର୍ ବାହାରିବ। ଗୌରାମୀ ନା ଏଇଟା ସେପଟରେ ଦେଖିଥିଲେ ପୁରା, ଏଇଟା ସେମ୍। ହଁ ଏଇଟା ହେଉଛି ଅସ୍କାର, ଯେଉଁ ସେଠି ଲେଖା ହେଇଥିଲା ଅସ୍କାର, ଆକ୍ଚୁଆଲି ଏଇଟା ହେଉଛି ଅସ୍କାର, ସେଠି କେମିତି R1 ରଖିଦେଇଛନ୍ତି ହେଲା, ଏଇଟା ଅସ୍କାର ହେଲା, ଅସ୍କାର। ଏଠି ଆଉ ଗୋଟେ ବିରାଟ ଅଛି, ଏଇଟା କିନ୍ତୁ ବିରାଟ ବଡ଼ ହେଇଛି ବେ, ଏ କେଡ଼େ ଗୋଟେ ହେଇଦେଲୁ, ହାତ ଦେଲୁ ଚାଖେଣ୍ଡେ, ଦୁଇ ଚାଖଣ୍ଡେ ଅଢ଼େଇ ଚାଖଣ୍ଡେ, ଭାଇ ଉଡ଼େଇ ଦେବ, ହାତ ପୁରେଇ ଦେବ, ହାତ ଫାଳି ନେଇକି ପଳେଇବ। ହଁ ବଟ ଆରେ ଭାଇ ଦେଖ, ଗୋଟେ ଦେଖେ ସ୍କେଲିଟନ୍ ଦେଖ, ତାଙ୍କୁ ରଖାଇଛି ଦେଖ, ମଣିଷର ମୁଣ୍ଡ ଦେଖିଲୁ ତ? ଦେଖନ୍ତୁ ଏଠି ପିରାନା ମାଛ, ଏଠି ହେଉଛି ଦେଖନ୍ତୁ ସ୍କେଲିଟନ୍, ମଣିଷର ମୁଣ୍ଡ ପୁରା ଖାଇକି ମୁଣ୍ଡ ପୁରା ପକେଇ ଦେଇଛନ୍ତି, ପିରାନା ମାଛ ସବୁବେଳେ ମୁଭିରେ ଦେଖିଥିବେ, ଆଜି ରିଏଲ୍ରେ ଦେଖନ୍ତୁ କେତେ ଗୋଟେ ଦେଖାହେଉଛି, ସବୁ ଦେଖିଦେଲେ ଆମେ ଏବେ ଏକ୍ଜିଟ୍ ଏଇପଟେ ବା ଆଉଟ୍ ଯିବା, ଏଇ ପାଖରେ ପଡ଼ିଛି ପୁରା, ସେ କହିଲେ ଚାଲ ରେଡ଼ି, ବଢ଼ିଆ ଲାଗିଲା, ପଇସା ଅସୁଲ ଜିନିଷ ଦେଖିଲେ 50 ଟଙ୍କାରେ ଆସେ। ଏବେ ଯେଉଁ ଏଇଟା ଦେଖିଲେ, ଏଇଟା ହେଉଛି ମତ୍ସ୍ୟ ଦର୍ଶିନୀ, କିନ୍ତୁ ଆମେ ଗୁଗୁଲରେ ସର୍ଚ୍ଚ କରିଥିଲୁ ମେରାଇନ୍ ଏକ୍ସପୋ ଆକ୍ୱାରିୟମ୍, ତ ସେଇଟା କ'ଣ କହିଲେ ପୁରା କ'ଣ କହିଲେ ଗୋଟେ ଟନେଲ୍ ଟାଇପ୍ର ଥିବ, ଆପଣମାନେ ଦେଖିଥିବେ ଚାରିଆଡ଼େ ସବୁ ମାଛ ଥିବ, ଏବେ ବି ଓପନ୍ ଥିବ, 9ଟାରେ ବନ୍ଦ ହେଇଯାଉଛି ବୋଧେ ସେ କହିଲେ, କିନ୍ତୁ ଏବେ 8 ହେଇଗଲାଣି, 8:15 ପାଖ ହେଇଗଲାଣି, ଟାଇମ୍ ହେବନି, ତ ଏବେ ଆମେ ଟିକେ ପଳାଇ ଆସୁ ସି ବିଚ୍ ପାଖକୁ। ଦେଖନ୍ତୁ ଗୋଟେ ବଢ଼ିଆ ପଥରଟେ ପାଇଗଲି ବସିବା ପାଇଁ, ପଛ ଗୋଟେ ସମୁଦ୍ର। ହଁ ଓଟ ହଉ ଯିବା, ଓଟକୁ ଯିବା, ସେପଟେ ଅଛି ଏପଟେ ଅଛି, ସେ ଗଛ ପାଖରେ ପୁରା ପାର୍କ ଭଳିଆ ନା ବସେ, ପୁରା ଲାଇଟ୍ ଫାଇଟ୍ ପୁରା ଜବରଦସ୍ତ, ଏଇଠି ଲଗେଇ ଦେଇଛନ୍ତି ସମୁଦ୍ର ପାଖରେ, ସେଥିରେ ସମୁଦ୍ର ପୁରା କ୍ଲିୟର୍ ଦେଖାହେଉଛି, ଟିକେ ଟେନସନ୍ ନାହିଁ, ରାତିରେ ଲୋକମାନେ ଆରାମସେ ବୁଲିପାରିବେ ଆଉ, ଭିତରେ ଦେଖାହେଉନଥିବ ଆପଣମାନଙ୍କୁ, କିନ୍ତୁ ଡଙ୍ଗା ସବୁ ଅଛି, ଲାଇଟ୍ ଫାଇଟ୍ ଜଳୁଛି, ତା ସହିତ ସି ପୋଲିସ ବି ଅଛନ୍ତି ହେଲା, କାରଣ ସାଇରନ୍ ଯେଉଁ ଲାଇଟ୍ଟା ଦେଖାହେଉଛି ଏଠି।
ଦେଖନ୍ତୁ ଆମେ ଯେଉଁଟା ଫାଷ୍ଟ ଦେଖିଥିଲୁ ଏଇଟା ଅଣ୍ଡର ୱାଟର ଟନେଲ ଏକ୍ସପୋ, ଏଇଟା ପ୍ରିୟା କହୁଛି କ'ଣ 10ଟା ବେଳେ ବନ୍ଦ ହେବ, କ'ଣ ଲେଖା ହେଇଛି 10ଟା ବେଳେ ବନ୍ଦ ହେବ କାଇଁ? ହଁ କ୍ଲୋଜ 10:10 PM ଠିକ୍ ଅଛି, ଚାଲ ପଳେଇବା ନହେଲେ, ଦେଖିଦେ ପାଞ୍ଚ ଏବେ ହେଇଛି 8:13 ହେଲା, ପଳେଇବା ଆଉ ଚାଲେ। କଣ ହେଲା ପୁରା ଉଡ଼ିଛି ବାଲିରେ ଖେଳୁଥିଲା ଏ ସେପଟେ ଦେଖ ପ୍ଲେନ୍ ଅରେ ପ୍ଲେନ୍ ଏଇଟା ମଜା ଲାଗୁଛି କ'ଣ ଏୟାରପୋର୍ଟରୁ ପ୍ଲେନ୍ ମାନେ ଏୟାରପୋର୍ଟଟା ଅଛି ନା ପ୍ଲେନ୍ ଆସୁଛି ମାନେ ସବୁ କିଛି ଗୋଟେ ନା ସବୁ ଜିନିଷ ଦେଖିବାକୁ ମିଳିବ ବାଲି ଝାଡ଼ିଦେବା ବାଲି ଝାଡ଼ିଦେବା ଦେଖ ପ୍ଲେନ୍ ଦେଖ ପ୍ଲେନ୍ ଦେଖ ବାଏ କରିଦେ ବାଏ କରିଦେ ଆରେ ର ବାଲି ଫୋଡ଼ ନା ମୁଁ ଆଜି ମୁଁ ଏକୁଟିଆ ପ୍ଲେନ୍ ସମସ୍ତଙ୍କୁ ନୁହନ୍ତି ବାର୍ଥଡେ ସେଲିବ୍ରେସନ ଚାଲିଛି ଏଠି ସମୁଦ୍ର ପାଖରେ କ'ଣ ହେଲା କାଖା କାଖି ନାହିଁ ପହଞ୍ଚିଗଲେ ସବୁ ଏଇ ପାଖାପାଖି ମାତ୍ର ସେଇଠୁ ହାଫ୍ କିଲୋମିଟର ନୁହଁ 400 meter ଖଣ୍ଡେ ହବ ଅଣ୍ଡର ୱାଟର ଟନେଲ ଏକ୍ସପୋ ରେଡ଼ି ଓପନ୍ ଅଛି ପଳେଇବା ସେଇ ବିଚ୍ଟା ହେଲା ଗୋଟେ ବେଷ୍ଟ ବିଚ୍ ନା ସବୁ କିଛି ମିଳିବ ଏଠି ରାମକୃଷ୍ଣ ବିଚ୍ ଆର୍କେ ବିଚ୍ କଲ୍ୟାଣ ମଣ୍ଡପ ନା ଏଇଟା ଏକ୍ସପୋ ହବ ଏଇଟା କଲ୍ୟାଣ ପଶିବା ନା ଖାଇବା ପାଇଁ 5 ଖାମଟେ ଧରି ପଳିଯା ପଶିଆ ତ ପଶିଆ ସି ଭାଇ ଏକ୍ସପୋଟା ଲେଫ୍ଟ ନା ଆରେ ଏଇଠି ଖାଉଛନ୍ତି ଚାଲ ପଶିଯିବା ଚାଲେ 5 ଖାମ ଧରି ପଶିଯିବ ହେଲା ଆଉ ଖେଳ କରିଦେଇ ପଳାଇଆସିବା ବିନ୍ ବୁଲା ମେହମାନ ଆଉ ବହୁତ ଲୋକ ଆସିଛନ୍ତି ଆଉ ଦେଖନ୍ତୁ ଏଇଟା ମୁଁ କହୁଥିଲି ଏଇଟା ହେଉଛି ମେନ୍ଟା ହେଲା ଅଣ୍ଡର ୱାଟର ଟନେଲ ଏକ୍ସପୋ